ଦାବି କରିଥିଲେ ସେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ରହିଛନ୍ତି ଦେବେନ୍ଦ୍ର ମହାପାତ୍ର। ସେ ବର୍ତ୍ତମାନ ପ୍ରଚାର ପ୍ରସାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ରେଳାଖୋଲ ବିକମ୍ବିତ ଅଞ୍ଚଳ ପରିଷଦରେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି କି ଏଥର ଗୋଟେ ନୂଆ ପରିବର୍ତ୍ତନ ହେବ ଏବଂ ରେଳାଖୋଲ ଗୋଟେ ନୂଆ ଚିତ୍ର ଦେଖିବ ଏବଂ ବିକାଶର ଚିତ୍ର ଦେଖିବ। ଦୃଶ୍ୟ ଦେଖିବାକୁ ଚାହିଁବି ଏ ବିଧାୟକ ପ୍ରାର୍ଥୀ ଯାଉଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ଆମେ ପ୍ରତିକ୍ରିୟା ବି ନେବା ବିଧାୟକ ପ୍ରାର୍ଥୀଙ୍କର ଯେ ବର୍ତ୍ତମାନ କ୍ୟାମ୍ପେନିଂ ମାହୋଲ ଧରିଛି, ଏଥର ଲୋକ କେତେ ବିଜୁ ଜନତା ଦଳକୁ ଛାଡ଼ୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକି ଗ୍ରହଣ କରୁଛନ୍ତି, ଇଏ ଦେଖିପାରୁଥିବେ। ଲୋକଙ୍କ ସାଙ୍ଗରେ ଆଲୋଚନା ବି କରୁଛନ୍ତି, ଆମେ ଆଲୋଚନା କରିବା ଆଜ୍ଞାଙ୍କ ସାଙ୍ଗେ। ସାର୍ ଦେଖନ୍ତୁ, ପ୍ରଥମ ତ ଅର୍ଗସ୍କୁ ସ୍ୱାଗତ କରିବି। ଆଉ ଅଳ୍ପ ଦିନ ରହିଲା ନିର୍ବାଚନ ରହିଲା, ବର୍ତ୍ତମାନ ପ୍ରଚାର ମଇଦାନରେ ଜୋରସୋରରେ ଦଳୀୟ ନେତାମାନେ ଅଛନ୍ତି, ଏଥର ଗୋଟେ ରେଳାଖୋଲରେ ବଡ଼ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି? ରେଳାଖୋଲରେ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ପୁରା ବିଜେପିର ମାହୁଲ ଅଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ଅଛେ, ଭରସା ଅଛେ, ମୋଦି ଲହର ଅଛେ, ମୋଦି ଗ୍ୟାରେଣ୍ଟି ଅଛେ। ତ ନିଶ୍ଚିତ ଭାବରେ ଏଥର ରେଳାଖୋଲରେ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ବିପୁଳ ପରିମାଣରେ ଭୋଟରେ ସେ ବିଜୟୀ ହେବେ, ତାର ସାଙ୍ଗେ ସାଙ୍ଗେ ରେଳାଖୋଲ ବିଧାନସଭା ଆଜ ତକ ବିଜେପି ନ୍ୟାୟ ଜିତେ। କିନ୍ତୁ ଏଥର ଯେନ୍ ପ୍ରକାର ଲୋକ ସମର୍ଥନ ଅଛେ, ଲୋକମାନଙ୍କର ବିଶ୍ୱାସ ଅଛେ ଭାରତୀୟ ଜନତା ପାର୍ଟି ଉପରେ, ଦୀର୍ଘ 25 ବର୍ଷର ଅପାରଗ ସରକାର ଯେନ୍ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଅନ୍ୟାୟ ଅତ୍ୟାଚାର କରି ଚାଲିଛେ ଏ ଅଞ୍ଚଳବାସୀଙ୍କ ପ୍ରତି, ତ ନିଶ୍ଚିତ ଭାବରେ ବିଧାନସଭାରେ ବି ଏଥର ଭାରତୀୟ ଜନତା ପାର୍ଟି ବିପୁଳ ପରିମାଣର ଭୋଟରେ ବିଜୟୀ ହେବ। ଆଜ୍ଞା, ପୂର୍ବରୁ ଯିଏ ପ୍ରସନ୍ନ ଆଚାର୍ଯ୍ୟ ଏଇଠି ବିଧାୟକ ରହିଥିଲେ ସେ ନିଜେ ଗ୍ରହଣ କରିଥିଲେ ଗୋଟିଏ ସଭାରେ କି ଆମର ଅପାରଗତା ଲାଗି ଏବେ ବି ରେଳାଖୋଲର ଅନେକ ଜାଗାରେ ବିକାଶ ପହଞ୍ଚିଲା ନାହିଁ। ତାପରେ ରୋହିତ ପୂଜାରୀ ଭାର ସମ୍ଭାଳିଲେ, 10 ବର୍ଷ ବିତିଗଲା କିନ୍ତୁ ଏବେ ବି ରେଳାଖୋଲ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର ହେଲାନି, ଶିକ୍ଷାର ଉନ୍ନତି ହେଇପାରିଲାନି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡେଭଲପମେଣ୍ଟ ହେଇପାରିଲାନି, ଡକ୍ଟର ମାଳ ମାଳ ଏବେ ଖାଲି ଡକ୍ଟର ପଦ ଖାଲି ରହିଛି। 25 ବର୍ଷ ପରେ ଏ ଅପାରଗ ସରକାର ପୁଣି ଲଲିପପ୍ ଲୋକଙ୍କୁ ଦେଖାଉଛି, ପୁଣି ଭୁଆ ବୁଲାଉଛି, ଆକୁ ଲୋକ ଗ୍ରହଣ କରିବେ କି? ଏଇଟା ଦେଖନ୍ତୁ, ଏମାନଙ୍କର ବିଜୁ ଜନତା ଦଳର ଏମାନଙ୍କର ଗୋଟେ ରୋଟେସନ୍ ଚାଲିଛି। ପହିଲା ପ୍ରସନ୍ନ ବାବୁ MP ହେଲେ, MLA ହେଲେ, ମନ୍ତ୍ରୀ ହେଲେ, କାମ କିଛି ନାହିଁ କଲେ, ଲୋକମାନଙ୍କର ଅସନ୍ତୋଷ ବଢ଼ିଲା। ପ୍ରସନ୍ନ ବାବୁ ବରଗଡ଼ ପଲାଲେ, ରୋହିତ ବାବୁ ସମ୍ବଲପୁର ପଲାଇଲେ, ରୋହିତ ବାବୁ 10 ବର୍ଷ ଇନ ଶାସନ କଲେ, ତାପରେ ଯେତେବେଳେ ଲୋକମାନଙ୍କର ଅସନ୍ତୋଷ ବଢ଼ିଲା ରୋହିତ ବାବୁ ପଲାଲେ, ଫେର୍ ପ୍ରସନ୍ନ ବାବୁ ବ୍ୟାକ୍ କଲେ। ଦୁଇ ମାସ ଆଗରୁ ପ୍ରସନ୍ନ ବାବୁ ଇ ଲୁଆପଙ୍ଗ ପାଖେ ରେଳାଖୋଲ ଆକ୍ସିଡେଣ୍ଟ ହେଇଥିଲେ, ସେଇନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଯଦି ଇ ହସ୍ପିଟାଲରେ ଡାକ୍ତର ଭଲ ଡାକ୍ତର ରଖିଥିତେ, ହସ୍ପିଟାଲର ଉନ୍ନତି କରିଥିତେ, ତାହେଲେ ତାଙ୍କୁ ବିକାଶ ହସ୍ପିଟାଲ ଯିବାକେ ନାଇଁ ପଡ଼ିଥିତା, ହେଲିକପ୍ଟରରେ ଭୁବନେଶ୍ୱର ଯିବାକେ ନାଇଁ ପଡ଼ିଥିତା। ମୁଁ ଆପଣଙ୍କ ମାଧ୍ୟମରେ ପ୍ରସନ୍ନ ବାବୁକେ ପଚାରୁଛେ, ଆପଣ ପାଖେ ପଇସା ଥିଲା, ଆପଣ ତ ହେଲିକପ୍ଟରରେ ପଲେଇ ଗଲେ, ଆପଣ ଇ ଅଞ୍ଚଳର ନେତୃତ୍ୱ ନେଉଥିଲେ, ଇ ଅଞ୍ଚଳରୁ କେତେ ଲୋକେ ଆପଣ ହେଲିକପ୍ଟରରେ ଭୁବନେଶ୍ୱର ନେଇଛନ୍, ତାର ଟିକେ ଉତ୍ତର ରଖିବେ କା? ଆଉ ଗୋଟେ କଥା, ଯେତେବେଳେ ସ୍ଥାନୀୟ ଜନପ୍ରତିନିଧି ସ୍ଥାନୀୟ ବିଧାୟକଙ୍କୁ ଭରସା ନାହିଁ ସରକାରୀ ହସ୍ପିଟାଲ ଉପରେ, ସିଏ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ଲୋକ କେମିତି ଭରସା କରିକି ଯିବେ? କେହି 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 ଭରସା କରୁନାହାନ୍ତି, ପୁରା BJP ର ଲହର ମୋଦି ଗ୍ୟାରେଣ୍ଟି। ଆପଣ ଦେଖିବେ ଏଥର ଇ ନିର୍ବାଚନ 25 ତାରିଖରେ ଯେନ୍ ଭୋଟ ହେବା, ଆମେ ଇନ NSC ବି ଜିତିଛୁ, ଆପଣମାନେ ଦେଖିଥିବେ ଯେନ୍ ପ୍ରକାର ସେମାନେ ଶକ୍ତି ପ୍ରଦର୍ଶନ କରିଥିଲେ, ଅର୍ଥବଳ ବାହୁବଳ ସରକାରୀ କୂଳ ସେଥିରେ ଫେଲ୍ ହେଲେ, ଏଥର ବି ନିଶ୍ଚିତ ଭାବରେ MP ବିଧାନସଭାରେ ଫେଲ୍ ହେବେ, ଆଉ ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ହେବ। ଆଜ୍ଞା, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶା ଗସ୍ତରେ, ନବରଙ୍ଗପୁରରେ ବରହମପୁରରେ ଗୋଟେ କଥା କହିଥିଲେ କି June 10ରେ ନୂଆ ହେବ, ଏଥର ଓଡ଼ିଆ ପିଲା ଶାସକ ବାହାରକୁ ଆସିବେ, ମୁଖ୍ୟମନ୍ତ୍ରୀ ହେବେ, ଏବଂ ଇଏ 25 ବର୍ଷ ସରକାରର ଗୋଟେ ଅନ୍ତ ହେବ, June 4 BJDର ଏକ୍ସପାୟରି ଡେଟ୍ ହେବ, କେମିତି ଦେଖୁଛ? ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ଅଛେ, ସେ ଦେଖିପାରୁଛନ୍ ଓଡ଼ିଶାବାସୀଙ୍କର ମନ କାଣା, ସେ ଅନୁଭବ କରିସାରିଛନ୍, ସେଥିଲାଗି ସେ ଘୋଷଣା କଲେ 10 ତାରିଖ ଇନ ମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟି ଶପଥ ନେବା। ଆଜ୍ଞା, କେତେ ଦିନ ଆଉ ଇଏ ରିମୋଟ କଣ୍ଟ୍ରୋଲ ଗୋଟେ IAS ଅଫିସର ତେଲେଙ୍ଗାନା ବାହାରୁ ଆସିଲେ ଏଠି ତେଲେଙ୍ଗା ରାଜ କରୁଛନ୍ତି, ତାମିଲ ରାଜ କରୁଛନ୍ତି, ଇଏ ଆକୁ ଲୋକ ଗ୍ରହଣ କରିବେ ତାମିଲକୁ? ଆଜ୍ଞା ଦେଖୁନ୍, ଆମର ପୂର୍ବପୁରୁଷମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିକିରି ହଜାର ହଜାର ସଂଖ୍ୟାରେ ଆମ ଦେଶରେ ବଳିଦାନ ଦେଇଛନ୍, ଆମେ ସ୍ୱାଧୀନତା ପାଇଲୁ, ଫେର୍ ଓଡ଼ିଶାବାସୀ ଆଉ ଥରେ ପରାଧୀନ ହେବା ଲାଗି ନାଇଁ ଚାହିଁବାର। ଜଣେ ତାମିଲନାଡ଼ୁରୁ ଚାକିରି କରି ଆସ୍ବା, ଇନ ଇଏ ମୁଖ୍ୟମନ୍ତ୍ରୀ ହେବା, ଆମକୁ ଶାସନ କରବା, ଇଟା ଓଡ଼ିଶାବାସୀ କେବେ ବି ବରଦାସ୍ତ ନାଇଁ କରନ୍। ନିଶ୍ଚିତ ଭାବରେ ଦେଖିବେ 10 ତାରିଖରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ଭାବରେ ଶୁଣିପାରୁଥିବେ, ଆମେ ଭାରତୀୟ ଜନତା ପାର୍ଟିର ରେଡ଼ାଖୋଲ ବିଧାୟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କ ସାଙ୍ଗରେ ଆଲୋଚନା କରୁଥିଲେ ଏବଂ ଦୃଶ୍ୟ ବି ଦେଖାଉଥିଲେ କି ନିର୍ବାଚନ ମଣ୍ଡଳୀରେ କେମିତି ତାଙ୍କର କ୍ରେଜ୍ ରହିଛି ଏବଂ ଭାରତୀୟ ଜନତା ପାର୍ଟିରେ କେମିତି ଲୋକ ସମର୍ଥନ କରୁଛନ୍ତି ଆଉ ପରିବର୍ତ୍ତନକୁ ନେଇକି ଲୋକ କେମିତି ଦୁଇପାଦ ଆଗକୁ ଆସିଛନ୍ତି। ଆଉ ଯାହା ପୂର୍ବରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଜୁନ୍ 4 ହେବ ବିଜେଡ଼ିର ଏକ୍ସପାୟାର୍ ଡେଟ୍, ତାର ଯଦି କହିବା ବାସ୍ତବତାକୁ ଗ୍ରାଉଣ୍ଡର ରିଆଲିଟି ହିଁ ଚିତ୍କାର କରିକି କହୁଛି। ରେଡ଼ାଖୋଲରୁ କ୍ୟାମେରା ପର୍ସନ କମଲଙ୍କ ସହିତ ମନୋଜ ଦାସ, ସର୍ଭିସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।